ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। ଆପଣ ସମସ୍ତଙ୍କୁ ମୋ ଟୁକୁଲ ଚ୍ୟାନେଲକୁ ବହୁତ ସାରା ସ୍ୱାଗତ। ତ ଆପଣମାନେ ଦେଖିପାରୁଥିବେ, ଏଇଠି ମୁଁ ମା ମହାଲକ୍ଷ୍ମୀଙ୍କର ବିଗ୍ରହକୁ ନେଇକି ଆସିଛି। ମାଆଙ୍କର ସ୍ଥାପନା ବି ମୁଁ ବହୁତ ଶୀଘ୍ର କରିବି ଘରେ, ଆଉ ଆପଣଙ୍କ ସହିତ ଭିଡ଼ିଓ ନିହାତି ସେୟାର କରିବି। ତ ମାଆଙ୍କର ଏଇ ବିଗ୍ରହ ସେୟାର କରିବାର କାରଣ ହେଉଛି ଯେ ମୋ ପାଖେ ଆଗରୁ ମାଆଙ୍କର ବିଗ୍ରହ ଥିଲେ, ହେଲେ ସେ ଗୋଟେ ସାଇଡ଼୍ ଥିଲେ, ମାନେ ଫାଳିକିଆ। ଆଗପଟ କେବଳ ତାଙ୍କର ଫେସ୍ ଥିଲା, କିନ୍ତୁ ପଛ ପାଖେ କିଛି ବି ବନା ହେଇନଥିଲା, ଖାଲି ଥିଲା। ତ ଆପଣମାନେ ଯେବେ ବି ଘରକୁ କିଛି ବିଗ୍ରହ ନେଇକି ଆସୁଛନ୍ତି, ଦୁଇ ସାଇଡ଼୍ ଯେମିତିକି ବନା ହେଇଥିବ, ସେଇଭଳିଆ ବିଗ୍ରହ ନେଇକି ଆସନ୍ତୁ। ଆଉ ବିଗ୍ରହଟି ନିହାତି ଓଜନ ଥିବା ଦରକାର। ତ ମାଆଙ୍କର ଏଇ ବିଗ୍ରହ ପିତ୍ତଳର ଆଉ ବ୍ଲାକ୍ ଆଣ୍ଟିକ୍ର, ତ ବ୍ଲାକ୍ ଅଂଶ ହିଁ ଦେଖାଯାଉଛି। ଆପଣମାନେ ଦେଖିପାରୁଥିବେ। ବ୍ଲାକ୍ ଆଣ୍ଟିକ୍ କେଉଁମାନେ ଜାଣିଛନ୍ତି, ନିହାତି କମେଣ୍ଟରେ ଜଣାଇବେ। ତ ସେ ଦୋକାନୀ ଭାଇନା କହିଥିଲେ ଯେ ଇଏ ହେଉଛି ବ୍ଲାକ୍ ଆଣ୍ଟିକ୍ର, ସେଥିପାଇଁ ବ୍ଲାକ୍ ଅଂଶ ହିଁ ଦେଖାଯିବେ, ପୁରୁଣା ପୁରୁଣା ଦେଖାଯିବେ। ଆପଣମାନେ ଭାବୁଥିବେ ଯେ ଏଇ ପୁରୁଣା ମୂର୍ତ୍ତି, ନା, ସେମିତି ନୁହେଁ। ତ ମାଆଙ୍କର ଆଇସ୍ ଟିକେ କ୍ଲୋଜ୍ କ୍ଲୋଜ୍ ଦେଖାଯାଉଛି, ସେଥିପାଇଁ ମୁଁ ଭାବିଲି କଲର୍ କରିନେବି ବୋଲି। ତ ଯେମିତିକି ମୋ ପାଖେ ଆକ୍ରେଲିକ୍ କଲର୍ ଥିଲା, ତ ମୁଁ ନିହାତି ସେଇଥିରେ ହିଁ କଲର୍ କରିନେଉଛି। ତ ଆପଣମାନେ ଦେଖିପାରୁଛନ୍ତି, ଏଇଠି ମୁଁ ମାଆଙ୍କୁ କଲର୍ କରିନେଇଛି। ମାନେ ସମ୍ପୂର୍ଣ୍ଣ କଲର୍ ତ କରିନି, କିନ୍ତୁ ଦୁଇଟା ଯାକ ଫ୍ଲାୱାର୍ ବନେଇ ନେଇଛି ଆଉ ହେୟାର୍ ବ୍ଲାକ୍ କରିଦେଇଛି। ବାକି ଗୋଲ୍ଡ ଜୁଏଲେରୀ ଯେଉଁ ମା ଲଗେଇଛନ୍ତି, ତ ସେ ୟେଲୋ କରିଦେଇଛି, ଆଉ ଆଇଜ୍ ବନେଇ ଦେଇଛି, ଲିପ୍ ବନେଇ ଦେଇଛି, ବାକି ବିନ୍ଦି ଗୋଟେ ଦେଇଦେଇଛି, ରେଡ଼୍ ବିନ୍ଦି, ବାସ୍ ଏତିକି। ତ ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା? ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିହାତି ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ବି କରନ୍ତୁ।